ଜଙ୍ଗଲ ଭିତରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ। ଭିଡିଓ ସୁଟିଂ କରି ବ୍ଲାକମେଲ କରୁଥିଲେ ଦୁଷ୍କର୍ମକାରୀ। ପୁରୁଷ ବନ୍ଧୁଙ୍କ ସାମ୍ନାରେ ଯୁବତୀଙ୍କୁ କଲେ ଅସଦାଚରଣ। ନୟାଗଡ଼ ଫତେଗଡ଼ରୁ ଆସିଲା ଚାଞ୍ଚଲ୍ୟକର ଖବର। ତୁରନ୍ତ ଆକ୍ସନ ନେଲା ପୋଲିସ, ଗିରଫ ହେଲେ ତିନି ପିଶାଚ। ବିଜେଡି ସରକାରରେ ଚାପୁଥିଲେ, ବିଜେପି ସରକାରରେ ବାନ୍ଧୁଛନ୍ତି। ଘଟଣା ଘଟିଥିଲା ଗତ 20 ତାରିଖରେ। ଫତେଗଡ଼ ରାମ ମନ୍ଦିରରୁ ଦର୍ଶନ ସାରି ନିଜ ବନ୍ଧୁଙ୍କ ସହ ଘରକୁ ଫେରୁଥିଲେ ପୀଡ଼ିତା। ଅଭିଯୋଗ ଅନୁସାରେ ପିଠା ଖାଇ ଜଙ୍ଗଲ ପାଖରେ ତିନି ଜଣ ବ୍ୟକ୍ତି ସେମାନଙ୍କୁ ଅଟକାଇଲେ, ଜୋର ଜବରଦସ୍ତ ନେଇଗଲେ ଜଙ୍ଗଲକୁ। ପୁରୁଷ ବନ୍ଧୁଙ୍କୁ କାବୁ କରି ଅସଦାଚରଣ କଲେ। ଖାଲି ସେତିକି ନୁହେଁ, ମୋବାଇଲରେ ତାକୁ ରେକର୍ଡ଼ ବି କଲେ। ଭାଇରାଲ କରିବାର ଧମକ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କଲେ ଜହ୍ଲାଦମାନେ। ଯୁବତୀର ଭିଡ଼ିଓ ଉତ୍ତୋଳନ କରି ତାକୁ ଭାଇରାଲ କରିବା, ଏଟା ଗୋଟେ ନିନ୍ଦନୀୟ ଘଟଣା। କାରଣ ଏଭଳି ଯୁବକମାନେ ସମାଜ ପାଇଁ ଗୋଟେ କଳଙ୍କ। ଏଭଳି ଯୁବକମାନଙ୍କୁ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେଉଛି ନେଉ କି ନ ନେଉ, କିନ୍ତୁ ତାଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାରଣ ଅଞ୍ଚଳରେ ଯେହେତୁ ରାମ ମନ୍ଦିର ହେଉଛି, ହଜାର ହଜାର ପର୍ଯ୍ୟଟକ ମାନେ ଆସୁଛନ୍ତି, ଅନେକ ଯୁବକ ଯୁବତୀ, ଅନେକ ପରିବାର ଲୋକ ତାଙ୍କ ଫ୍ୟାମିଲି ସହିତ ଆସୁଛନ୍ତି, କିନ୍ତୁ ଏଭଳି କାମ କରିବା ଗୋଟେ ନିନ୍ଦନୀୟ ଘଟଣା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଆରମ୍ଭ କଲା ଆତନାଘନା। ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର IG ଏସ୍ ସାଇନି ମାମଲାର ତଦାରଖ କରୁଛନ୍ତି। ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି। ଅର୍ ଆମ ଥାନା ଫତେଗଡ଼ ଥାନା 24 ଘଣ୍ଟା ଭିତରେ ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି। ମେଡିକାଲ ଏକ୍ସାମିନେସନ୍ ହେଇଯାଇଛି, ବାୟୋଲୋଜିକାଲ ସାମ୍ପଲ ଅଛି, ସେଟା ଫରେନ୍ସିକ୍ ପାଇଁ ପଠାଇଛୁ। ଅର୍ ମେଡିକାଲ ଏକ୍ସାମିନେସନ୍ ଅଫ୍ ଆକ୍ୟୁଜ୍ ବି ହେଇଯାଇଛି, ତାଙ୍କର ବି ବାୟୋଲୋଜିକାଲ ସାମ୍ପଲ ଫରେନ୍ସିକ୍ ପାଇଁ ପଠା ହେବ। ପୂର୍ବରୁ ବିଜେଡି ସରକାରରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲା ପୋଲିସ। କୁନ୍ଦୁଲି, ଟିକିରି, ପିପିଲି ପୀଡ଼ିତାଙ୍କ ଠାରୁ ଆରମ୍ଭ କରି ପରୀ, ମମିତା, ଲକ୍ଷ୍ମୀ ମାଝୀଙ୍କ ପର୍ଯ୍ୟନ୍ତ ମହିଳା ସମ୍ମାନ ଥିଲା କେବଳ ସ୍ଲୋଗାନ। ତେବେ ବିଜେପି ସରକାରରେ ଢେଙ୍କାନାଳ ଦୁଷ୍କର୍ମ ମାମଲା, ନବରଙ୍ଗପୁର ଘଟଣା ଆଉ ଏବେ ଫତେଗଡ଼ କେସ୍ରେ ତୁରନ୍ତ ହୋଇଛି ଆକ୍ସନ। ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।